ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ତପ୍ତ ପାଣିର ପ୍ରକୃତି ପରିବେଶକୁ ଶୋଭାମଣ୍ଡନ କରୁଛି ଲଖାରୀ ଅଭୟାରଣ୍ୟରେ ଥିବା ମୃଗବିହାର। ହେଲେ ଏହି ମୃଗ ବିହାରରେ ରହିଥିବା ମୃଗମାନଙ୍କ ପ୍ରତି ଏବେ ବିପଦ ମାଡ଼ି ଆସିଛି। ବନ ବିଭାଗ ଦ୍ୱାରା ପରିଚାଳିତ ମୃଗ ବିହାରରେ ରହୁଥିବା ମୃଗ ମୃଗୁଣୀ ସମ୍ବର ଓ କୁଟ୍ରାମାନଙ୍କ ଉପରେ ଗ୍ରୀଷ୍ମ ପ୍ରବାହ ଆସିଗଲେ ବିପଦ ଘନଉଛି। ପାଲାଖିମୁଣ୍ଡି ବନ ଡିଭିଜନ ଅନ୍ତର୍ଗତ ଚନ୍ଦ୍ରଗିରି ବନାଞ୍ଚଳ ଦ୍ୱାରା ପରିଚାଳିତ ହୋଇଥାଏ ଏହି ତପ୍ତ ପାଣି ମୃଗ ବିହାର। ମାତ୍ର ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ଏମାନେ ବିପଦ ସଂକୁଳ ଅବସ୍ଥାରେ। ଏଠାରେ ପାନୀୟ ଜଳ ସମସ୍ୟା ପାଲଟିଛି ମୁଖ୍ୟ ସମସ୍ୟା। ପାନୀୟ ଜଳର ସୁବିଧା ନଥିବାରୁ ପର୍ଯ୍ୟଟକମାନେ ହଇରାଣ ହେଉଥିବା ବେଳେ ଏଥିରୁ ବର୍ତ୍ତୁନାହାନ୍ତି ପଶୁପକ୍ଷୀ। ଏଠାରେ ବନ ବନ ଡିପାର୍ଟମେଣ୍ଟ ସେମାନେ ସେମାନେ କେୟାର ନିଅନ୍ତି, କିନ୍ତୁ ସେମାନଙ୍କ କେୟାର ଅବହେଳା ଯୋଗୁଁ ସେମାନେ ଖାଦ୍ୟପେୟର ଅସୁବିଧା ହେଉଛି, ଜଳପେୟର ଅସୁବିଧା ହେଉଛି, ଖରାଦିନ ବହୁତ ଅସୁବିଧା ସମାନ ହେବାକୁ ପଡ଼େ, ଯାହାଫଳରେ ପାଣିର କମ ସୁବିଧା ନଥିବାରୁ ସେ ବାହାର ପାଣି ଯେଉଁ ଖରାପ ପାଣି ସେ ଖରାପ ପାଣି ଦିଆଯାଏ ତାଙ୍କୁ। ଖରାଦିନ ଆସିଲେ ପାଣିର ବହୁତ ପ୍ରଚୁର ପରିମାଣରେ ଅଭାବ ରହୁଛି, କାରଣ ସେ ଯେଉଁ ନଦୀରୁ ପାଣିଟା ଆସୁଛି ଆଜ୍ଞା, ଖରାଦିନେ ବହୁତ ସେଇଟା ଶୁଖିଯାଉଛି, ପାଣିର ବହୁତ ଅସୁବିଧା ହେଉଛି। ଆଉ ସେମାନଙ୍କ ପୁଚୁକା ପାଣି ମଧ୍ୟ ବ୍ୟବହାର କରୁଛନ୍ତି, ତା ଲାଗି କେତେ ହଇରାଣ ଜାତବନ ମରୁଛନ୍ତି। 1985 ମସିହାରେ 17 ହରିଣକୁ ନେଇ ମୃଗବିହାର ସ୍ଥାପନ କରାଯାଇଥିଲା। ଗତ 2014 ମୃଗ ସଂଖ୍ୟା ବୃଦ୍ଧି ପାଇ 158 ପହଞ୍ଚିଥିବା ବେଳେ 16 ସମ୍ବର ଓ କୁଟ୍ରା ଏବେ କୃଷ୍ଣସାର ହରିଣ ଥିଲେ। ତେବେ ଏମାନଙ୍କ ସଂଖ୍ୟା ହ୍ରାସ ପାଇ ଏବେ 140 ପହଞ୍ଚିଛି। ସମ୍ବର, ବାଲି ହରିଣ, ବାର୍କିଂ ଡିୟର ଏବଂ ସ୍ପଟେଡ୍ ଡିୟର ପରି 4 ପ୍ରଜାତିର ମୃଗ ଏଠାରେ ରଖାଯାଇଛି। ହେଲେ ଏଠାରେ ଗ୍ରୀଷ୍ମ ପ୍ରବାହକୁ ନେଇ ଯେଉଁଭଳି ମୃଗମାନଙ୍କର ଯତ୍ନ ନେବା କଥା ସେପରି କରାଯାଉନଥିବା ଅଭିଯୋଗ ହୋଇଛି। ଖରାପ ଓ ଦୂଷିତ ପାଣି ଦିଆଯାଉଥିବା ଦେଖିବାକୁ ମିଳିଛି। ମୃଗବିହାର ପରିଚାଳନା ପାଇଁ ଜଣେ ଡେପୁଟି ରେଞ୍ଜର ପାହିଆର ଅଧିକାରୀ, 4 ଫରେଷ୍ଟ ଗାର୍ଡ ଓ ଜଣେ ଫରେଷ୍ଟର ନିଯୁକ୍ତିର ଆବଶ୍ୟକତା ରହିଥିବା ବେଳେ ଏଠାରେ ଜଣେ ମାତ୍ର ଫରେଷ୍ଟର ନିଯୁକ୍ତି ପାଇଛନ୍ତି। ଆଉ ମାତ୍ର 10 ଅସ୍ଥାୟୀ ଶ୍ରମିକଙ୍କ ଦ୍ୱାରା ମୃଗବିହାର ପରିଚାଳନା କରାଯାଉଛି। ସେପଟେ ଏ ନେଇ ସଫେଇ ରଖିଛନ୍ତି ରେଞ୍ଜର। ସେମାନେ ସକାଳୁ ଡାଳ ଟିକେ ପାଉଛନ୍ତି, ଆଉ ଦାନା ଟିକେ ସଠିକ୍ ଭାବେ ପାଉନାହାନ୍ତି, ଯେଉଁ ପକ୍ଷେ ଜନ୍ତୁମାନଙ୍କର ବି ବହୁତ ଅସୁବିଧା ହେଉଛି। ଖରାଦିନେ ଯେତିକି ସେମାନେ ଖାଦ୍ୟ ପାଇବା ଦରକାର ସେ ପାଉନାହାନ୍ତି। ଗ୍ରୀଷ୍ମ ଋତୁରେ ତ ଚାରିଆଡ଼େ ପାଣିର ଅଭାବ ରହୁଛି, କିନ୍ତୁ ଆମର ତପ୍ତ ପାଣି ହରିଣ ବିହାର ଯେଉଁ ଅଛି ମୃଗ ବିହାର, ସେ ଭିତରେ ପାଣିର ଅସୁବିଧା କିଛି ନାହିଁ। ଡେଲି ଲେବର ଅଛନ୍ତି, ସେମାନେ ସଂଗ୍ରହ କରିକି 3 ତାଙ୍କେ ଡାଳପତ୍ର ଖାଇବାକୁ ଦେଉଛନ୍ତି। ପ୍ରଶାସନ ଓ ବନ ବିଭାଗର ଅଣଦେଖା ଯୋଗୁଁ ମୃଗ ବିହାରରେ ମୃଗଙ୍କ ଜୀବନ ପ୍ରତି ବିପଦ ପଡ଼ିଛି। ତେବେ ଏଥିପ୍ରତି ପଦକ୍ଷେପ ଗ୍ରହଣ କରାନଗଲେ ପର୍ଯ୍ୟଟନ କ୍ଷେତ୍ରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିବା ମୃଗ ବିହାରରେ ମୃଗଙ୍କ ସଂଖ୍ୟା ହ୍ରାସ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଞ୍ଜାମ ଦିଗପହଣ୍ଡିରୁ ସମୀର କାନ୍ତ ତ୍ରିପାଠୀ, କନକ ନ୍ୟୁଜ।